ଆରେ ଆଜି ପରା ସେ ଆଜ୍ଞା ପଇସା ମାଗିବା ଖାଇବ କେମିତି କରିବା ଏ ସବୁ ସାର ତାକୁ କେମିତି କହିକି ଟକିଦେବା ଆଜ୍ଞା ଘାସି ବାବୁ ଆଇଲେ ଆସିଲି ବା ଏଇଟା ଗଛ ଉଠୁଛି ତ ଗୋଟେ ବର୍ଷା ବାଜୁ ବାଜୁ ପୁରା ଖମ୍ବ ପୁରି ଉଠୁଛି ଆଜ୍ଞା ବୋରକୁଳି ଗଛକୁ କେନ୍ଦା ଆମ୍ବ ଗଛକୁ କେନ୍ଦା ଜାମ୍ବ ଗଛକୁ କେନ୍ଦା ହେଲେ ମୁଁ କପା ଗଛକୁ କେନ୍ଦା ନଥିବାଟା କେବେ ଦେଖିନି କୋଉଠୁ ମୁଁ ଜାଣିଛୁ ଆଜ୍ଞା ଫରେନ୍ ରୁ ଆଣିଛୁ କି ତଳା ରହିଥିଲେ ବୋଧ ହେଇଥାନ୍ତି ଶଳାକୁ ଆଣିକି କି ଫାଇଦା।